ନମସ୍କାର ବନ୍ଧୁମାନେ, ଆସ ବୁଲିଯିବା ଯାଜପୁର ଜିଲ୍ଲାର ଗଡ଼ମଧୁପୁର। ଗଡ଼ମଧୁପୁର ପାହାଚର ଉପରକୁ ଆମେ ଯାଉଛୁ। ଏଠାରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ପାଖରେ ପାହାଡ଼ ପର୍ବତର ବହୁତ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ଆସନ୍ତୁ, ଆମ ସାଙ୍ଗମାନଙ୍କ ସହିତ ଆମେ ଯାଉ ଜୟ ଜଗନ୍ନାଥ ମନ୍ଦିର ଭିତରକୁ ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ। ପାହାଡ଼ ପାଦଦେଶରେ ଅବସ୍ଥିତ ଏଇ ମନ୍ଦିରଟି ଗଡ଼ମଧୁପୁର, ଯାଜପୁର ଜିଲ୍ଲାର। ଭିତରକୁ ଚାଲିଲୁ। ଦେଖନ୍ତୁ, ମୋ ସାଙ୍ଗମାନଙ୍କ ସହିତ, ମୋ ଭାଇମାନଙ୍କ ସହିତ। ବହୁତ ସୌନ୍ଦର୍ଯ୍ୟ ଭରା ପରିବେଶ। ମୁଁ ଶୁଣୁଥିଲି ଏଠାରେ ଅବସ୍ଥିତ ରାଜଉଆସ ବି ଅଛି। ଆମେ ପ୍ରଥମ ଥର ବୁଲିବାକୁ ଆସିଲୁ। ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ବଡ଼ ଭାଇମାନଙ୍କ ସହିତ ଆମେ ତୁଳସୀ ମଧ୍ୟ ପାଇଲୁ। ଜଗତନାଥ ଜଗନ୍ନାଥଙ୍କର ତୁଳସୀ ପାଇ ଆମେ ଭିତରକୁ ପ୍ରବେଶ କଲୁ। ମନ୍ଦିରର ସୌନ୍ଦର୍ଯ୍ୟ ବହୁତ ଭଲ ଲାଗିଲା। ତାର ଚତୁଃପାର୍ଶ୍ୱ ମଧ୍ୟ ବହୁତ ଭଲ ଲାଗୁଛି। ବିଭିନ୍ନ ଦେବାଦେବୀ ମଧ୍ୟ ସେଥିରେ ମନ୍ଦିରରେ ଅଛନ୍ତି। ପାହାଡ଼ ପାଦଦେଶରେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠାରେ ଦର୍ଶକ ଭକ୍ତମାନେ ମଧ୍ୟ ବହୁତ ପରିମାଣରେ ଆସନ୍ତି। ଦର୍ଶନ ସାରି ଆମେ ପୁଣି ପାହାଡ଼ର ତଳକୁ ଆସିଲୁ। ଆସୁ ଆସୁ ଆମେ ଏବେ ରାଜଉଆସକୁ ଯିବୁ। ଯେତେବେଳେ ରଜା ଶାସନ କରୁଥିଲେ ସେ ସମୟରେ ମାତ୍ର ମନ୍ଦିର ଠାରୁ 500 ମିଟର ଦୂରରେ ଏଇ ରାଜଉଆସଟି। ଆମେ ଯାଇକି ପ୍ରାୟ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲୁ। ରାଜଉଆସର ବାଉଣ୍ଡରୀ ମୁଖ୍ୟ ଗେଟ୍ ପାହାଡ଼ ପାଦଦେଶରେ। ଦେଖନ୍ତୁ, ପୁରା ପାହାଡ଼କୁ ଲାଗି ରାଜଉଆସଟି କେତେ ସୌନ୍ଦର୍ଯ୍ୟ ଲାଗୁଛି। ଗେଟ୍ଟି ବନ୍ଦ ଅଛି, କିନ୍ତୁ ବାହାରେ ଆମେ ଭିତରକୁ ଦେଖନ୍ତୁ। ଭିତରେ ଅଳ୍ପ ସମୟ ସୁଟିଂ କଲୁ। ରହୁଛି ଗାଇଡ୍ସ, ନମସ୍କାର।